ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଦାବି ନେଇ ଲୋଇସିଙ୍ଗା ଓକିଲ ସଂଘର ଦୁଇ ଦିନ ଧରି ବନ୍ଦ ପାଳନ ହେବାକୁ ଯାଉଛି। ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଆସନ୍ତା 18 ଓ 19 ଦୁଇ ଦିନ ଧରି ଲୋଇସିଙ୍ଗା ଓକିଲ ସଂଘ ଲୋଇସିଙ୍ଗା ଏବଂ ଆଗଲପୁର ବ୍ଲକ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ସାର୍, ଆସନ୍ତା 18 ଏବଂ 19 ତାରିଖ ସବୁଆଡ଼େ ଗୋଟେ ଆମର ଚିଠି ଦିଆହେଉଛି ଯେ ବନ୍ଦ କରିବାର ଲାଗି, ସେଟା କାଁ ହେଲା? ବଲାଙ୍ଗୀର ବନ୍ଦଟା ତ, ହଁ ସାର୍, ସେଟା ଯେତେବେଳେ ଆମର ବଲାଙ୍ଗୀର ପାଣ୍ଡା ଷ୍ଟେଟ୍ ଥିଲା, ଆମର ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ଥିଲା, ଆର୍ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଗଠନ ହେଲା ସେଟା ମର୍ଜିକିରି କଟକକେ ପଳାଲା। କିନ୍ତୁ କଟକ ଆମ ଏଠାରୁ ବହୁତ ଦୂରିଆ, 500 କିଲୋମିଟର ଲୋକ ତଳର କୋର୍ଟରେ ହାରିଗଲା ପରେ ନିଜର ସ୍ୱାର୍ଥ ରକ୍ଷା ପାଇଁ ନିଜର କେସ୍ରେ ପୁଣି ରିଟ୍ କରିବା ପାଇଁ କିମ୍ବା କୌଣସି ଆପିଲ୍ କରିବା ପାଇଁ କଟକକେ ଯିବାର ଲାଗି ତାଙ୍କର ପାଖେ ପଇସା ନାଇଁ ହେବାର, ବହୁତ ଗରିବ ଲୋକମାନଙ୍କର, ଯାହାଦ୍ୱାରା କି ସେମାନେ ହାଇକୋର୍ଟକେ ଯାଇ ନେଇ ପାର୍ବା। ସେଥିର୍ଲାଗି ଯେହେତୁ ଆମର ବଲାଙ୍ଗୀରରେ ସବୁ ପ୍ରକାର ଯଶୋବନ୍ତ କମିଟି ରିପୋର୍ଟ ହିସାବରେ ବଲାଙ୍ଗୀର ହେଉଛି ଉଚିତ ଉପଯୁକ୍ତ ଥାନ, ସେଥିର୍ଲାଗି ଯେହେତୁ ଆମର ବଲାଙ୍ଗୀରରେ ପହଲା ହାଇକୋର୍ଟଟା ଥିଲା, ତେଣୁ ଆମେ ସରକାରକୁ ଦାବି କରୁଛୁ ଯେ ବଲାଙ୍ଗୀରରେ ଆମର ହାଇକୋର୍ଟଟା ଫେରେଇ ଦିଅ। ବଲାଙ୍ଗୀରରେ ପୁନର୍ ହାଇକୋର୍ଟ ଗୋଟେ ବେଞ୍ଚ, ପାର୍ମାନେଣ୍ଟ ବେଞ୍ଚ କରାଯାଉ, ସେଟା ଡିମାଣ୍ଡ କରିକି ଆମେ ଆସନ୍ତା 18 ଏବଂ 19 ଦୁଇ ଦିନ ଲାଗି ଯେନ୍ ବନ୍ଦଟା କରୁଛୁ, ସେଥିରେ ଆମେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଅଫିସ୍ ଓ କେନ୍ଦ୍ର ସରକାରଙ୍କର ଅଫିସ୍ ବନ୍ଦ କରିକି ଆହ୍ୱାନ କରିଛୁ। ଆଉ ଏଥିରେ ମୁଇଁ ସର୍ବସାଧାରଣମାନଙ୍କୁ ବି ଅନୁରୋଧ କରୁଛେ ଯେ ସେମାନେ ଆମକୁ ସାହାଯ୍ୟ କରୁନ୍, ସହଯୋଗ କରୁନ୍, ଯଦ୍ୱାରା ଇନ ସରକାର ବାଧ୍ୟ ହେବେ ବଲାଙ୍ଗୀରରେ।